ମାଙ୍କେ, ଗୋଟେ ପ୍ରଶ୍ନ ପଚାରୁଛି, କହ ତ। ହଁ, ପଚାରୁନୁ। ଓଡ଼ିଶାରେ ଏ ଲେଟରରେ କେତେଟା ଜିଲ୍ଲା ଅଛି, କହିଲୁ? ଓଡ଼ିଶାରେ ଏ ଲେଟରରେ ଗୋଟେ ଜିଲ୍ଲା ଅଛି, ସେଇଟା ହଉଛି ଅନୁଗୁଳ। Very good. ଆଉ ତାହେଲେ କହିଲୁ, ବି ଲେଟରରେ କେତେଟା ଜିଲ୍ଲା ଅଛି? ବି ଲେଟରରେ 5ଟା ଜିଲ୍ଲା ଅଛି: ବୌଦ୍ଧ, ଭଦ୍ରକ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର। Very good. ଦିଦି, ତୁ ମତେ ଏତେ ପ୍ରଶ୍ନ ପଚାରିଲୁ, ମୁଁ ତତେ ଗୋଟେ ପ୍ରଶ୍ନ ପଚାରୁଛି, କହିପାରୁ? ପଚାରୁନୁ। ଆମ କଣ୍ଟ୍ରିରେ ଏମିତି ଗୋଟେ ଷ୍ଟେଟ୍ ଅଛି, ସେ ଷ୍ଟେଟ୍ରେ ମାତ୍ର 36ଟା ଘର ଅଛି। କହିଲୁ, ସେ ଷ୍ଟେଟ୍ର ନାଁ କ'ଣ? କହିପାରିବନି ନା? ମୁଁ ଜାଣିଛି ତା ମାନେ କହିପାରିବନି। ଛତିଶଗଡ଼। ହଉ ରାଧିକା ଦିଦି, ସିଏ ତ କିଛି କହିପାରିଲାନି, ଗଜ ମୂର୍ଖଟା ସିଏ। ତତେ ଗୋଟେ ପ୍ରଶ୍ନ ପଚାରିଛି, କହିପାରୁ ନା? ପଚାରୁନୁ। ଆମ କଣ୍ଟ୍ରିରେ ଏମିତି ଗୋଟେ ଷ୍ଟେଟ୍ ଅଛି, ତୁ ସେ ଷ୍ଟେଟ୍ଟାକୁ ଫୋନ୍ ଲଗେଇଥିବୁ, ଫୋନ୍ଟା କଟେଇବୁନି, ସେ ଆପେ କଟିଯିବ। କହିଲୁ, ସେ ଷ୍ଟେଟ୍ର ନାଁଟା କ'ଣ? କ'ଣ ଲୋ, ତୁ ଜାଣିଛୁ କିଲୋ? ମୁଁ କେମିତି ଜାଣିଲୁ? ସେ ତ ମତେ ଗଜ ମୂର୍ଖ ବୋଲି କହୁଛି ମତେ। କହିପାରୁନୁ ନା? ମୁଁ ଜାଣିଛି ତୁ କହିପାରୁନୁ। ତୁ ଆ ସାଙ୍ଗରେ ମିଶି ମିଶି ତୁ ହେଲେ ପୁରା ଗଜ ମୂର୍ଖ ହେଇଗଲୁ ଲୋ। ସେ ଷ୍ଟେଟ୍ଟା ନାଁ ହେଉଛି କାଲକାଟା। ମନେ ରହିଲା? ମନେ ରହିଲା? ମନେ ରହିଲା ନା? ମତେ ଆଉ ଥରେ ପ୍ରଶ୍ନ ପଚାରିବ? ପଚାରିବ? ଏ ଥ ଥ ଥ ଥ ଥ ଥ। ଆଉ ଗୋଟେ ପ୍ରଶ୍ନ ପଚାରୁଛି। ତମେ ମତେ ପଚାରୁଥିଲ ନା? କୁହ, ଆମ ଓଡ଼ିଶାରେ ଏମିତି ଗୋଟେ ଜାଗା ଅଛି, ସେ ଜାଗାଟାକୁ ସବୁ ଜଳଖିଆ ଦୋକାନୀ ମାନେ ତାଙ୍କ ନିଜ ଦୋକାନରେ ରଖିଥାନ୍ତି। ସେ ଜାଗାଟା ନାଁ କହିଲ। ଜାଗାଟା କେମିତି ରହିବ ଲୋ ତା ଭିତରେ? କହିପାରିବୁନି ନା? ତୁ ହେଲେ କହିପାରିବୁନି ନା? ପ୍ରମିସ୍ କର, ଆଜିଠୁ ମୋତେ କିଛି ପ୍ରଶ୍ନ ପଚାରିବ ନାହିଁ, ହେଲା? ନା, ନାଇଁ ଲୋ, ଆଉ ତତେ କିଛି ପ୍ରଶ୍ନ ପଚାରିବୁନି ଆମେ। ତୁ ଖାଲି ସେ ଜାଗାଟା ନାଁ କହିଦେ। ସେ ଜାଗାର ନାଁ ହଉଛି ପୁରୀ। ହଉ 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 ହଉ, ଆଉ ଗୋଟେ ପ୍ରଶ୍ନ ପଚାରି ନା।